ଆମର ଯିଏ ଆମର ଟାଇମ ଜଜ୍ ରହିବେ ଆଉ କମିଟିର ସିଏ ଯାହାକୁ ଯେଉଁ ଦୁଇ ଜଣଙ୍କୁ ଦେବେ ଆସିକି ରୁହନ୍ତୁ। ଆମର ଉଭୟଦଣ୍ଡ ପାର୍ଟିର ମ୍ୟାନେଜର ଆସନ୍ତୁ କିମ୍ବା ଗାୟକ ଆସନ୍ତୁ କି ସିଏ ଯାହାକୁ ପେନ୍ସିପ୍ ଦେବେ ସିଏ ଆଗ ଦୁଇ ପାଖେ ଛିଡ଼ା ହୁଅନ୍ତୁ, ତାପରେ ବାକ୍ସ ଖୋଲା ହେବ। ଏଇଠି ଆସି ଜଣେ ଛିଡ଼ା ହବ ତମର ରିପ୍ରେଜେଣ୍ଟେଟିଭ ରନ୍ତଲେର ସୁଲେପାଡ଼ ଜଣେ ଆସି ଏଠି ଛିଡ଼ା ହୁଅନ୍ତୁ। ଜଗିକି ବସିଛ ସବୁ ଧରନି ଭାଇ ପ୍ରସାଦ ଭାଇ ଧୈର୍ଯ୍ୟ କର।